ଆଗକୁ ଆସିଲେ ମନୋଜ ମିଶ୍ର ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କରିବେ। ପଶ୍ଚିମାଞ୍ଚଳ ପିପୁଲ ଫୋରମ ତରଫରୁ ଆସନ୍ତା 22 ଡିସେମ୍ବରରୁ 27 ଡିସେମ୍ବର ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ସିନେ କଳାକାର ମନୋଜ ମିଶ୍ର ଏବଂ ପିପୁଲ ଫୋରମର ଆବାହକ ସପନ ମିଶ୍ରଙ୍କ ନେତୃତ୍ୱରେ ପଦମପୁର ନୃସିଂହନାଥ ମନ୍ଦିରରୁ ସୁନ୍ଦରଗଡ଼ର ସମଲି ଗୁଡ଼ ପର୍ଯ୍ୟନ୍ତ ପଶ୍ଚିମାଞ୍ଚଳର 11ଟି ଜିଲ୍ଲା ଦେଇ ଏକ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା କରାଯିବାର ସ୍ଥିରୀକୃତ ହୋଇଛି। ଏ ବିଷୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପଶ୍ଚିମ ଓଡ଼ିଶା ପ୍ରମୁଖ ସିନେ କଳାକାର ତଥା ମାଇଣ୍ଡ ଗେମ୍ ସିନେମାର ହିରୋ ମନୋଜ ମିଶ୍ରଙ୍କ ଉପସ୍ଥିତିରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆୟୋଜିତ ହୋଇଯାଇଛି। ନୃସିଂହନାଥ ମନ୍ଦିର ଆରମ୍ଭ ହେବା ଆମର ଭାଷା ଆମର ସଂସ୍କୃତି ଆଉ ଆମର ସ୍ୱାଭିମାନର ଯାତ୍ରା। ଭାଷାଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଯେନ୍ଟାକି ଆମର ପରିଚୟ ଦେଇଥିସି। ତ ଆମେ ଚାହୁଁଛୁ କି ଆମର ଭାଷାକେ ଭାରତର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ମିଳୁ ଆଉ ଓଡ଼ିଶାର ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ହେଉ। ସେଥିରେ କ'ଣ ହେବ, ବହୁତ ଗୁଡ଼ାଏ କଥା ଚେଞ୍ଜ ହେଇଯିବ। ଆମର ଯେନ୍ ଏଛେନ୍କା ବି ଏଜେ ଫିଲ୍ମ ମେକର୍ ମୁଁ କହୁଛେ ଯେ ଯେତେବେଳେ ମୁଇଁ ମାଇଣ୍ଡ ଗେମ୍ ଫିଲ୍ମକେ ଡବିଂ କଲି ସମ୍ବଲପୁରୀ, ମୁଇଁ ଆଗରୁ ଭାବିଥିଲି ଯେ ମୁଇଁ ଏତାକେ ସମ୍ବଲପୁରୀତି ସୁଟିଂ କରିମି, କିନ୍ତୁ ସମ୍ବଲପୁରୀରେ ସୁଟିଂ କରିଥିଲେ ସମ୍ବଲପୁରୀ ନାଇଁ ହେଇକିରି ତା ନାଁଟା ଓଡ଼ିଆ ହେଇଥିଲା ସେନ୍ସର୍ରେ। ତ ଏଛେନ୍ ଯଦି ଅଷ୍ଟମ ଅନୁଚ୍ଛେଦରେ ଯଦି ମିଲ୍ବା ସ୍ଥାନ ମିଲ୍ବା ବଲେ ଏଇଟା ଏଜେ ସମ୍ବଲପୁରୀ ଫିଲ୍ମ ହେଇକିରି ଆସ୍ବା, ତ ଗୋଟେ ଅଲଗା ପରିଚୟ ସୃଷ୍ଟି ହେବା ସାରା ପୃଥିବୀରେ ସୃଷ୍ଟି। ଆଉ ଏତେ ବଢ଼ିଆ କଲଚର୍ ଆମର, ଏତେ ବଢ଼ିଆ ଗୀତ ଦେଖୁନ୍ ପୁରା ସାରା, ଯିଏ ଶୁଣସି ଆମର ଇନର ଢୋଲ ଆମର ଇନର ଗୀତ ବାଜନା ତ ସମସ୍ତଙ୍କର ଗୋଡ଼ ହଲି ଯାଇସି, କିନ୍ତୁ ଯେନ୍ ହିସାବରେ ପ୍ରଚାର ହେବାର କଥା ସେଇଟା ନାଇଁ ହେଇପାରବାର। ତ ଆମେ ଯଦି ନାଇଁ କର୍ମା ବୋଲେ କେହି ହେବ। ନୃସିଂହନାଥରୁ ଆରମ୍ଭ ହେଇକିନା କେନ୍ ତକ ଯିବା? ନୃସିଂହନାଥରୁ ସ୍ଟାର୍ଟ ହେଇକିରି ସୁନ୍ଦରଗଡ଼ ତକ ଯିବା। ନୃସିଂହନାଥରୁ ଯେନ୍ ରୁଟ୍ ଅଛେ ସେ ରୁଟ୍ଟା ଆମେ ସମସ୍ତଙ୍କୁ ଦେଇଦେମୁ।